আরে প্রথম যোজনা আরম্ভ করিবা হ্যাঁ শুনুথিবা গুণিক জন দেই করি মন কি জয় গোবিন্দ রাম বিজু সাত যোজনা মু কহিবি বুঝাই কি লুই নিয়া ভিয়া গঠে হৌ রে সাঙ্গ যতর কলু কি মতর কলু লঘুড়াই পথে পথে ରାଜ୍ୟ ସରକାର ହଁ ପଠେଇ ଦେଇଛନ୍ତି ହଁ ରାଜ୍ୟ ସାରା ହଁ ଆମେ ହଉଛି ରାଜଙ୍କର ହଉଛି ଯୋଉ ଦଶଟା ଯୋଜନା ବୁଝିବା ପାଇଁ ଆଚ୍ଛା ଆଜି ସେଇ ଯୋଜନାରୁ ଆସିଲା ଆଚ୍ଛା ବିଜୁ ବାବୁ ବିଜୁ ବାବୁ ଆ ବିଜୁ ବାବୁ କଣ କଣ ସାହାଯ୍ୟ କରୁଛନ୍ତି ଆମେ ଜାଣିବା କେମିତି ଭାଇମାନେ ବସୁଛନ୍ତି ବୁଝେଇବେ କେମିତି କୁହନ୍ତୁ ହଉ ପଦ ଦେଇ ବୁଝେଇଦେବ ହଁ ପଦ ଦେଇ କୁହ କହିଦିଅ ବିଜୁ ବାବୁ ସ୍ୱାସ୍ଥ୍ୟ କାର୍ଡ ଗୋଟିଏ କରିଛନ୍ତି ହଁ ସେ କାର୍ଡ ମାଧ୍ୟମରେ ବଡ଼ ବଡ଼ ରୋଗ ଛୋଟ ଛୋଟ ରୋଗ ମାନଙ୍କ ପାଇଁ ଡାକ୍ତରଖାନାରେ ନେଇ ସ୍ମାର୍ଟ କାର୍ଡ ଦେଖେଇଦେଲେ ମହିଳା ମାନଙ୍କୁ 10 ଲକ୍ଷ ଟଙ୍କା ପୁରୁଷ ମାନଙ୍କୁ 5 ଲକ୍ଷ ଟଙ୍କା ଦେଉଛନ୍ତି ଆଚ୍ଛା ଆମ ରାଜ୍ୟ ସରକାର ଦେଉଛନ୍ତି ଆଚ୍ଛା ଏ ଦଉଛନ୍ତି ଆଉ ସବୁ କଣ ଅଛି ଶୁଣିବା ଗୁଣିକ ଜନ ଦେଇ କରି ମନ କି ଜୟ ଗୋବିନ୍ଦ ରାମ ମଧୁସେନ ପ୍ରଶଂସତା କହିବି ବୁଝାଇ ମଧୁସେନ ମଧୁବାବୁ ପେନ୍ସନ୍ କଥା କହିବି ବୁଝାଇ ଶୁଭୁନି କି ମଧୁବାବୁ ସଙ୍ଗେ ଲଢିବି ମଧୁବାବୁ ପେନ୍ସନ୍ କହିବି ବୁଝାଇ ମଧୁବାବୁ ସଙ୍ଗେ ଲଢିବି କାଳିଆ ଘୋଡ଼ାରେ ଚଢିବି ମଧୁବାବୁ ପେନ୍ସନ୍ କଥା ବୁଝିବା ଆଚ୍ଛା କଣ କଣ କରୁଛନ୍ତି ମଧୁବାବୁ ପେନ୍ସନ୍ରେ ହଁ ଆମେ ପୁରୁଷ ମାନଙ୍କୁ ଦଉଛି 500 ଟଙ୍କା କାହିଁକି କଣ କାମ କରୁଛନ୍ତି ଉର୍ଦ୍ଧରୁ କହୁନ ବୁଝେଇକି କହୁନ ଉଠୁଛି 60 ବର୍ଷର ଦଉଛନ୍ତି 500 ଟଙ୍କା ହଁ ଆଉ 70 ବର୍ଷ ହେଇଯାଏ 80 ବର୍ଷ ପର୍ଯ୍ୟନ୍ତ 80 ବର୍ଷ ପର୍ଯ୍ୟନ୍ତ ଦଉଛନ୍ତି 700 ଟଙ୍କା ଆଚ୍ଛା ଆଉ ବିକଳାଙ୍ଗ ଭତ୍ତା ଗୋଟେ ଥକି ପଡ଼ନି ବିକଳାଙ୍ଗ ଭତ୍ତା ଦଉଛନ୍ତି 700 ଟଙ୍କା ହଁ ଆଉ ତାପରେ 18 ବର୍ଷରୁ ଆଉ ବିଧବା ନାରୀକି ଦଉଛନ୍ତି 500 ଟଙ୍କା ଆମ ରାଜ୍ୟ ସରକାର ଆଚ୍ଛା ଆଚ୍ଛା ଏ ତ ଦେଲେ ତାହେଲେ କହିଥିଲେ ଜନ୍ମନ ମୃତ୍ୟୁ ଆଉ କଣ ଅଛି ସବୁ ଆହୁରି ଜନ୍ମନ ମୃତ୍ୟୁ ଅଛି ମଲା ପରେ କଣ ମଲା ପରେ ଏ ତ ଦେଇଗଲ 80 ଲକ୍ଷ ମନ କି ଜୟ ଗୋବିନ୍ଦ ରାମ ହରିଶ୍ଚନ୍ଦ୍ର ଯୋଜନା ମୁଁ କହିବି ବୁଝାଇ ଭଜ ଗୋବିନ୍ଦ ରାମ ଖୁସିରେ ପଣ୍ଡିତ ମନକନ୍ନ ଦେଇଛି ଜୟ ଗୋବିନ୍ଦ ରାମ ମଧୁବାବୁ ପେନ୍ସନ୍ ଯୋଜନା ଆଚ୍ଛା ତମେ ତ କହିଗଲେ ମଧୁବାବୁ ପେନ୍ସନ୍ ଯୋଜନା ତାପରେ ଆସିଲା ହରିଚନ୍ଦ୍ର ଯୋଜନା ଆଚ୍ଛା ହରିଚନ୍ଦ୍ର ମଲା ପର୍ଯ୍ୟନ୍ତ କଣ ମଲା ପର୍ଯ୍ୟନ୍ତ ମରିଗଲା ପରେ ହଁ ଜଣେ ଲୋକ ଶବ ସଂସ୍କାର ପାଇଁ ପଇସା ନାହିଁ ଆଉ ଗରିବ ଲୋକ ଧନୀ ଲୋକ ସେଠାରେ ଯାଇଛନ୍ତି ଧନୀ ଅଛନ୍ତି ସେଠାରେ ପଇସା ନଥିଲା ଗରିବ ଲୋକ ପାଇଁ ଧନୀ ଲୋକଙ୍କ ପାଇଁ ନୁହେଁ ସମିତିଙ୍କ ପାଇଁ ସେ ରାଜ୍ୟ ସରକାର ଗୋଟେ ଯୋଜନା କରିଦେଲେ ଆଚ୍ଛା ଆଚ୍ଛା ଘୋଡ଼ା ପୂଜା ପାଇଁ 2022ରେ ହଁ ଦେଇଥିଲେ 200 ଟଙ୍କା 2000 ଟଙ୍କା ଆଉ 2023ରେ ଦେଇଛନ୍ତି 3000 ଟଙ୍କା ଆଚ୍ଛା ଆଚ୍ଛା ରାଜ୍ୟ ସରକାର ଦେଇଛନ୍ତି 2000 ଟଙ୍କା 22ରେ ହଁ ସେ ହେଉଛି 23ରେ ଦେଇଛନ୍ତି 3000 ଟଙ୍କା ଆଚ୍ଛା ଆଚ୍ଛା ଏତେ କହିଲେ ଆପଣ ତ ଏତେ କହୁଛନ୍ତି ଆମେ ହଁ ଠକିଲ ଏତେ ତ କହୁଛନ୍ତି।